ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ବଜେଟ୍ ବସି ସାରିଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚଳିତ ବର୍ଷର ବଜେଟ୍ରେ କେଉଁ ଜିନିଷ ଶସ୍ତା ହୋଇଛି, କେଉଁ ଜିନିଷ ମହଙ୍ଗା ହୋଇଛି। ତା ସହିତ ବହୁ ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି, ସେସବୁ ବିଷୟରେ ମଧ୍ୟ ଜାଣିବା। ତାହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି କେନ୍ଦ୍ରୀୟ ବଜେଟ୍ 2026, ମହଙ୍ଗା ହେଲା ମଦ, ଶସ୍ତା ହେଲା ଟିଭି ଓ ଫ୍ରିଜ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ରବିବାର ପୂର୍ଣ୍ଣାଙ୍ଗ କେନ୍ଦ୍ର ବଜେଟ୍ 2026 ଉପସ୍ଥାପନା କରିଛନ୍ତି। ସେ ନିଜ ଅଭିଭାଷଣରେ ଅର୍ଥମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସାଧାରଣତଃ ବଜେଟ୍ ଆସିଲେ ମଧ୍ୟବିତ୍ତମାନେ କ'ଣ ଶସ୍ତା ହେବ ଓ କ'ଣ ମହଙ୍ଗା ହେବ, ତା ଉପରେ ବିଶେଷ ଭାବରେ ନଜର ରଖିଥାନ୍ତି। ତେବେ ଚଳିତ ବଜେଟ୍ରେ ମଧ୍ୟ ଏନେଇ ନିର୍ମଳା ଘୋଷଣା କରିଛନ୍ତି। ପ୍ରତିବର୍ଷ ସରକାର ଘରୋଇ ଉତ୍ପାଦନକୁ ସମର୍ଥନ କରିବା, ଆମଦାନୀ ନିୟନ୍ତ୍ରଣ କରିବା ଏବଂ ଚାହିଦା ବୃଦ୍ଧି କରିବା ପାଇଁ ସୀମା ଶୁଳ୍କ ଏବଂ ଉତ୍ପାଦ ଶୁଳ୍କର ସନ୍ତୁଳନ ରକ୍ଷା କରନ୍ତି। ଯେତେବେଳେ ଶୁଳ୍କ ହ୍ରାସ କରାଯାଏ, ସାଧାରଣତଃ ଗ୍ରାହକମାନଙ୍କ ପାଇଁ ମୂଲ୍ୟ ହ୍ରାସ ପାଏ। ଯେତେବେଳେ ଶୁଳ୍କ ବୃଦ୍ଧି କରାଯାଏ, କିଛି ଜିନିଷ ମହଙ୍ଗା ହୋଇଯାଏ। ଏଥର ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ ମଦ ମହଙ୍ଗା ହୋଇଛି। ତେବେ କ'ଣ ଶସ୍ତା ହେଲା? ଜୋତା, ଚମଡ଼ା, ସୋଲାର ସାମଗ୍ରୀ, mobile, TV, fridge, sea food, କପଡ଼ା, ବ୍ୟାଗ୍, ଇଭି ବ୍ୟାଟେରୀ, ମାଇକ୍ରୋ ଓଭେନ୍, ଖେଳ ସାମଗ୍ରୀ, ସାତଟି ଜଟିଳ ରୋଗର ଔଷଧ ଯଥା କ୍ୟାନ୍ସରର 17ଟି ଔଷଧ, ଡାଇବେଟିସ୍ ଔଷଧ, ସିଏନ୍ଜି, ବାୟୋଗ୍ୟାସ୍, ବିଦେଶ ଯାତ୍ରା ସହ ପାଠପଢ଼ା ବି ଶସ୍ତା ହେବ। ସେହିଭଳି କେଉଁ ଜିନିଷ ଗୁଡ଼ିକ ମହଙ୍ଗା ହୋଇଛି? ମଦ, ସ୍କ୍ରାପ୍, ଖଣିଜ ଦ୍ରବ୍ୟ। ଖୁବ୍ ଶୀଘ୍ର ବଜାରରେ ମଦ ମହଙ୍ଗା ହେବାକୁ ଯାଉଛି। ଯଦି ଆମେ ତଥ୍ୟ ଦେଖିବା, ତେବେ ଭାରତରେ ପ୍ରାୟ 16 କୋଟି ଲୋକେ ମଦ୍ୟପାନ କରିଥାନ୍ତି। ତେବେ ସର୍ବାଧିକ ସହରାଞ୍ଚଳରେ ମଦ୍ୟପାନ କରାଯାଏ। ଏଥିରେ ପୁରୁଷଙ୍କ ସଂଖ୍ୟା 22.4 ପ୍ରତିଶତରୁ 27.3% ଥିବାବେଳେ ମହିଳାଙ୍କ ସଂଖ୍ୟା 2% ରହିଛି। ତେବେ ମଦ ମହଙ୍ଗା ହେବା ପରେ ଏହି ବର୍ଗ ପ୍ରଭାବିତ ହେବ। ପରବର୍ତ୍ତୀ ହେଉଛି, ଆୟକର ଫାଙ୍କିଲେ ଆଉ ମିଳିବନି ଦଣ୍ଡ, ଅତିରିକ୍ତ 30% ଟିକସ ଦେଇ ମୁକୁଳି ପାରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରୁଛନ୍ତି। ଏହି ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ସେ ନିରନ୍ତର ନିବେଶ ବୃଦ୍ଧି ପାଇଁ ଚେଷ୍ଟା କରିବେ ଏବଂ ଭାରତକୁ ଏହାର ରପ୍ତାନି ବୃଦ୍ଧି କରାଇବାକୁ ପଡ଼ିବ। ଏଆଇକୁ ଅଧିକ ବ୍ୟାପକ ଭାବରେ ବ୍ୟବହାର କରାଯିବ ଏବଂ ବିକାଶ ସମାଜର ପ୍ରତ୍ୟେକ ବର୍ଗଙ୍କୁ ଲକ୍ଷ୍ୟ ରଖାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱ ଅସ୍ଥିରତା ମଧ୍ୟରେ ବିକାଶ ଉପରେ ଧ୍ୟାନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ସେହିଭଳି ବଜେଟ୍ ଉପସ୍ଥାପନା ବେଳେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 1 ଏପ୍ରିଲ 2026ରୁ ନୂଆ ଆୟକର ନିୟମ ଲାଗୁ ହେବ। ଏନେଇ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଛୋଟ କରଦାତାଙ୍କ ପାଇଁ ପ୍ରକ୍ରିୟା ସହଜ ହେବ। 31 ଜୁଲାଇ ପର୍ଯ୍ୟନ୍ତ ଦାଖଲ କରିପାରିବେ IT return. ITR 1, ITR 2 ଲୋକେ ଦାଖଲ କରିପାରିବେ ରିଟର୍ଣ୍ଣ। ସେହିପରି ଏବେ ପ୍ୟାନ୍ ଜରିଆରେ ନିଜ ସମ୍ପତ୍ତି ବିକିପାରିବେ ଏନ୍ଆର୍ଆଇ। ଆୟକର ଫାଙ୍କି ଦେଲେ ଆଉ ମିଳିବନି ଦଣ୍ଡ, ଅତିରିକ୍ତ 30% ଟିକସ ଦେଇ ମୁକୁଳି ପାରିବେ। ସେହିପରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ବିଦେଶୀ ଯାତ୍ରା କାର୍ଯ୍ୟକ୍ରମ ପ୍ୟାକେଜ୍ ବିକ୍ରୟ ଉପରେ ଟିସିଏସ୍ ହାର ଏବେ 2% ହେବ, ଯାହା ପୂର୍ବରୁ 5% ଏବଂ 20% ଥିଲା। କୌଣସି ଆର୍ଥିକ ସୀମା ରହିବ ନାହିଁ। ପରବର୍ତ୍ତୀ ରହିଛି, ବଜେଟ୍ ବସିବା ପରେ ପରେ ହିଁ କମିଛି ସୁନା ଓ ରୂପା ଦର, ଗୋଟିଏ ଦିନରେ ଶସ୍ତା ହେଲା 17,000 ଟଙ୍କା। ଗତ ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଦେଇଥିଲା। ଉଭୟ ମୂଲ୍ୟବାନ ଧାତୁ ଗୋଟିଏ ଝଟକାରେ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ଗୋଟିଏ ଦିନରେ ରୂପା 30%ରୁ ଅଧିକ ଶସ୍ତା ହୋଇଥିବା ବେଳେ ସୁନା ମଧ୍ୟ ପ୍ରାୟ 17% ହ୍ରାସ ପାଇଥିଲା। ରବିବାର ବଜେଟ୍ ଦିନ ଷ୍ଟକ୍ ମାର୍କେଟ ସହିତ କମୋଡିଟି ମାର୍କେଟ ଏମ୍ସିଏକ୍ସରେ ସୁନା ଏବଂ ରୂପାର କାରବାର ମଧ୍ୟ ଚାଲିଛି। ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପା ଦର ପୁଣି ଥରେ ହ୍ରାସ ପାଇଛି। 1 କିଲୋ ରୂପାର ମଧ୍ୟ ହଠାତ୍ 17,000 ଟଙ୍କା ହ୍ରାସ ପାଇଥିବା ବେଳେ ସୁନା ମୂଲ୍ୟ ମଧ୍ୟ 9,000 ଟଙ୍କାକୁ ଅଧିକ ହ୍ରାସ ପାଇଛି। ପରବର୍ତ୍ତୀ ରହିଛି, ଅର୍ଥମନ୍ତ୍ରୀ ସୀତାରମଣ ଗୋଟେ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶା ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ହେବ ବିରଳ ଖଣିଜ କରିଡର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ 2026ରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ନିର୍ମାଣ ହେବ ବିରଳ ଖଣିଜ କରିଡର। ଦେଶର ଖଣିଜ ପଦାର୍ଥ ସମୃଦ୍ଧ ରାଜ୍ୟ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ହେବ ଖଣିଜ କରିଡର। ଏହା ବ୍ୟତୀତ ତିନୋଟି ସମର୍ପିତ ରାସାୟନିକ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଭାରତର ରଣନୈତିକ ଖଣିଜ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ନଭେମ୍ବର 2025ରେ ଆରମ୍ଭ ହୋଇଥିବା ବିରଳ ପୃଥିବୀ ସ୍ଥାୟୀ ଚୁମ୍ବକ ଯୋଜନା ଉପରେ ଆଧାରିତ ଏବଂ ଏହି ରାଜ୍ୟଗୁଡ଼ିକରେ ଖଣି ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି କରିଡରଗୁଡ଼ିକ ଇଲେକ୍ଟ୍ରୋନିକ୍ସ, ନବୀକରଣୀୟ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ ଶିଳ୍ପଗୁଡ଼ିକୁ ସମର୍ଥନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଆମଦାନୀ ଉପରେ ଭାରତର ନିର୍ଭରତାକୁ ହ୍ରାସ କରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ରହିଛି, ଶିକ୍ଷାରୁ ନେଇ ସ୍ୱରୋଜଗାର, ପର୍ଯ୍ୟଟନ କ୍ଷେତ୍ରକୁ ମଜବୁତ କରିବାକୁ ନେଇ ବଜେଟରେ ଉପସ୍ଥାପନା ମଧ୍ୟ କରାଯାଇଛି। କେନ୍ଦ୍ରୀୟ ବଜେଟରେ ପ୍ରତିଫଳିତ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନ। ଶିକ୍ଷାରୁ ନେଇ ସ୍ୱରୋଜଗାର ପର୍ଯ୍ୟନ୍ତ ବଜେଟରେ ସବୁକିଛି ରହିଛି। ବିକଶିତ ଭାରତ ବଜେଟ ଅଗ୍ରଣୀ ଭାରତ ନିର୍ମାଣର ସଂକଳ୍ପକୁ ଦର୍ଶାଉଥିବା କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ବଡ଼ ଉଦ୍ୟୋଗ ଓ ଲଜିଷ୍ଟିକ୍ସ କରିଡର ଆଖପାଖରେ ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍ ବିକାଶ ଦ୍ୱାରା ଶିକ୍ଷା ଓ ଶିଳ୍ପ ଏକାଠି ଆଗକୁ ବଢ଼ିବେ। ଏଥିସହ ଚାରୋଟି ଟେଲିସ୍କୋପ୍ ଭିତ୍ତିଭୂମି ସୁବିଧାର ନିର୍ମାଣ ଓ ଉନ୍ନତିକରଣ ଦ୍ୱାରା ଅଧ୍ୟୟନକୁ ନୂଆ ଦିଶା ମିଳିବ। ପରବର୍ତ୍ତୀ ରହିଛି, ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଅପରେସନ ସିନ୍ଦୁରର ପ୍ରଭାବ, 15% ବଢ଼ିଲା ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ଆର୍ଥିକ ବର୍ଷ 2026-27 ଲାଗି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟକୁ ଏହି ବଜେଟରେ ରେକର୍ଡ ଭାବେ 15% ଅଧିକ ଅର୍ଥ ପ୍ରଦାନ କରାଯାଇଛି। ବଜେଟ୍ ଆବଣ୍ଟନରେ ପାକିସ୍ତାନ ବିରୋଧରେ ହୋଇଥିବା ଅପରେସନ ସିନ୍ଦୁରର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଶତ୍ରୁକୁ ଉଚିତ ଶିକ୍ଷା ଦେବା ଲାଗି ସରକାର ପ୍ରତିରକ୍ଷା ଦିଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଅଧିକ ବଜେଟ୍ ପ୍ରଦାନ କରିଛନ୍ତି। ଚଳିତ ଥର ବଜେଟରେ ପ୍ରତିରକ୍ଷା ବିଭାଗକୁ 7.85 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ହେଉଛି, ବଜେଟ୍ 2026, ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର, କମିଲା ଟ୍ୟାକ୍ସ। ବଜେଟ୍ ଉପସ୍ଥାପନା କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ସେ ବିଦେଶୀ ଶିକ୍ଷା ଉପରେ ଟିକସରେ ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଟିସିଏସ୍ 5 ପ୍ରତିଶତରୁ 2 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହାଦ୍ୱାରା ଅଭିଭାବକମାନଙ୍କର ହଜାର ହଜାର ଟଙ୍କା ସଞ୍ଚୟ ହୋଇପାରିବ। ଏହି ଟିକସ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପଠାଇବା ଉପରେ ଲାଗୁ ହୁଏ। ଏହା ବ୍ୟତୀତ ଚିକିତ୍ସା ଖର୍ଚ୍ଚ ଉପରେ ଟିସିଏସ୍ 5 ପ୍ରତିଶତରୁ 2 ପ୍ରତିଶତକୁ ହ୍ରାସ କରାଯାଇଛି। ଅର୍ଥାତ୍ ବିଦେଶରେ ଚିକିତ୍ସା କିଛିଟା ଶସ୍ତା ହେବ। ପରବର୍ତ୍ତୀ ରହିଛି, ବଜେଟ୍ ବାକ୍ସରୁ ମହିଳାମାନଙ୍କ ପାଇଁ ଆସିଲା ବଡ଼ ଉପହାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଉ ବଡ଼ ଉପହାର ଘୋଷଣା କରିଛନ୍ତି। 2026-27 ବଜେଟରେ ଲଖପତି ଦିଦି ଯୋଜନାକୁ ଏସ୍ଏଚ୍ଜି ମାର୍ଚ୍ଚ ସହିତ ସଂଯୋଗ କରି ଏହାକୁ ବଢ଼ାଇ ଦିଆଯାଇଛି। ଷ୍ଟିମ୍ ଜିଲ୍ଲାଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ବାଳିକା ଛାତ୍ରାବାସର ଉପହାର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ରହିଛି, ଓଡ଼ିଶା ହେବ ପୂର୍ବ ଭାରତର ଆର୍ଥିକ ପ୍ରଗତିର ପେଣ୍ଠସ୍ଥଳୀ। ସଂସଦରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜେଟରେ ଶିକ୍ଷାକୁ ପ୍ରାଥମିକତା ଦେଇ ସରକାର 8.27% ଅଧିକ ବଜେଟ୍ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେ କହିଛନ୍ତି, ଏହା ଦର୍ଶାଉଛି କେନ୍ଦ୍ର ସରକାର ଶିକ୍ଷା ପ୍ରତି କେତେ ତତ୍ପର। ଛାତ୍ରୀମାନଙ୍କ ଶିକ୍ଷା ପାଇଁ ପ୍ରତି ଜିଲ୍ଲାରେ ଛାତ୍ରୀ ନିବାସ ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେହିପରି କେନ୍ଦ୍ର ବଜେଟ୍ 2026-27 ଓଡ଼ିଶାକୁ ପୂର୍ବ ଭାରତର ଆର୍ଥିକ ପ୍ରଗତି ପେଣ୍ଠସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ଏକ ଶକ୍ତିଶାଳୀ ବ୍ଲୁ ପ୍ରିଣ୍ଟ ପ୍ରଦାନ କରିଛି। ଏହିଭଳି ଏକ ଭବିଷ୍ୟତବାଦୀ, ଯୁବଶକ୍ତି କୈନ୍ଦ୍ରିକ, ଜନହିତକର ଏବଂ ନିଯୁକ୍ତି ଭିତ୍ତିକ ବଜେଟ୍ ଉପସ୍ଥାପନା କରିବାରୁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ବଜେଟ୍ ରହିଛି, ଦେଶର କେଉଁ ସହରରେ ହେବ ହାଇସ୍ପିଡ୍ ରେଳ କରିଡର? ଜାଣନ୍ତୁ ସେଠାରେ କେତେ ସ୍ପିଡରେ ଗଡ଼ିବ ଟ୍ରେନ୍। ଦେଶର ରେଳ ନେଟୱାର୍କ ଦ୍ରୁତ ଗତିରେ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ସହରଗୁଡ଼ିକରେ ଯାତ୍ରା କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗେ, ଏବେ ମାତ୍ର କେଇ ମିନିଟରେ ଲାଗିବ। ବଜେଟ୍ 2026ରେ କରାଯାଇଥିବା ରେଳ ଘୋଷଣାଗୁଡ଼ିକ କେବଳ ଟ୍ରେନ୍ର ଗତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଦେଶର ଆର୍ଥିକ ଅଭିବୃଦ୍ଧି, ନିଯୁକ୍ତି ଏବଂ ବିକାଶର ଏକ ନୂତନ କାହାଣୀ ମଧ୍ୟ ଲେଖୁଛି। ଆସନ୍ତୁ ଜାଣିବା ଦେଶର କେଉଁ ସହରଗୁଡ଼ିକରେ ହାଇସ୍ପିଡ୍ ରେଳ କରିଡର ହେବ। 2026 ବଜେଟରେ ସବୁଠାରୁ ବଡ଼ ଘୋଷଣା ମଧ୍ୟରୁ ଗୋଟିଏ ହେଉଛି ସାତଟି ନୂତନ ହାଇସ୍ପିଡ୍ ରେଳ କରିଡର। ଏହି କରିଡରଗୁଡ଼ିକ ଦେଶର ପ୍ରମୁଖ ଶିଳ୍ପ, ବାଣିଜ୍ୟିକ ଏବଂ ସାଂସ୍କୃତିକ କେନ୍ଦ୍ରଗୁଡ଼ିକୁ ସଂଯୋଗ କରିବ। ଘୋଷିତ ରୁଟ୍ ମଧ୍ୟରେ ମୁମ୍ବାଇ ପୁନେ, ପୁନେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣାସୀ ଏବଂ ବାରାଣାସୀ ସିଲିଗୁଡ଼ି ଅନ୍ତର୍ଭୁକ୍ତ ଅଟେ। ଏହି ରୁଟ୍ଗୁଡ଼ିକରେ ହାଇସ୍ପିଡ୍ ଟ୍ରେନ୍ ଯୋଜନା କରାଯାଇଛି, ଯାହା ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ ଏବଂ ବ୍ୟବସାୟ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବ। ପରବର୍ତ୍ତୀ ବଜେଟ୍ ରହିଛି, କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ଗୁରୁତ୍ୱ, ଏହି ସବୁ ଜିଲ୍ଲାକୁ ମିଳିବ ଲାଭ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିଛନ୍ତି। ନିର୍ମଳାଙ୍କ ନବମ ବଜେଟରେ ଓଡ଼ିଶା ପାଇଁ ତିନୋଟି ଘୋଷଣା ହୋଇଛି। ବଜେଟରେ ନିର୍ମାଣ, ଯୁବ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ରହିଛି ଦୁର୍ଲଭ ମୃତ୍ତିକା କରିଡର। ବଜେଟରେ ଓଡ଼ିଶା ପାଇଁ ତିନୋଟି ଘୋଷଣା କରାଯାଇଛି, ଯେଉଁଥିରେ ଦୁର୍ଲଭ ମୃତ୍ତିକା କରିଡର, ଯାହାକି ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଭଳି ଖଣିଜ ସମ୍ପଦ ଭରା ରାଜ୍ୟରେ ସ୍ଥାପନ କରାଯିବ, ଯାହାଦ୍ୱାରା ଏସବୁ ରାଜ୍ୟରେ ଖଣିଜ ଉତ୍ତୋଳନ ବଢ଼ିବା ସହ ପରବର୍ତ୍ତୀ ପ୍ରକ୍ରିୟା ଏବଂ ଉତ୍ପାଦନ ବୃଦ୍ଧି ପାଇବ। ପରବର୍ତ୍ତୀ ବଜେଟରେ ବଡ଼ ଘୋଷଣା, ଆଗାମୀ 21 ବର୍ଷ ପାଇଁ କ୍ଲାଉଡ୍ କମ୍ପାନୀ ଦେବେନି ଟ୍ୟାକ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ 2026 ଉପସ୍ଥାପନା କରିଥିଲେ। ସେ ଦେଶରେ ବିକାଶ ପାଇଁ ପ୍ରଯୁକ୍ତିବିଦ୍ୟା ଏବଂ ଡିଜିଟାଲ କ୍ଷେତ୍ରକୁ ଏକ ପ୍ରମୁଖ ଶକ୍ତି ଭାବରେ ବର୍ଣ୍ଣନା କରିଥିଲେ। ବଜେଟରେ କ୍ଲାଉଡ୍ ଏବଂ ଏଆଇ ସମ୍ବନ୍ଧୀୟ କମ୍ପାନୀଗୁଡ଼ିକ ପାଇଁ ଏକ ପ୍ରମୁଖ ଘୋଷଣା ଅନ୍ତର୍ଭୁକ୍ତ ଥିଲା। ସରକାର ଘୋଷଣା କରିଥିଲେ ଯେ ବିଦେଶୀ କ୍ଲାଉଡ୍ କମ୍ପାନୀଗୁଡ଼ିକ 2047 ପର୍ଯ୍ୟନ୍ତ ଟିକସ ଛାଡ଼ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଚଳିତ ବର୍ଷର ସମ୍ପୂର୍ଣ୍ଣ ବଜେଟ୍ ସମ୍ବନ୍ଧୀୟ ତଥ୍ୟ। ରହୁଛି, ଜୟ ଜଗନ୍ନାଥ।